ନମସ୍କାର ସାଙ୍ଗମାନେ, ଆପଣମାନେ ଜାଣିକି ଆଶ୍ଚର୍ଯ୍ୟ ହେବେ, କ୍ରିକେଟ୍ ବିଶ୍ୱର ସବୁଠାରୁ ଲୋକପ୍ରିୟ ଖେଳ ନୁହେଁ। ହଁ, ଆପଣମାନେ ଠିକ୍ ଶୁଣିଲେ, କ୍ରିକେଟ୍ ବିଶ୍ୱର ସବୁଠାରୁ ଲୋକପ୍ରିୟ ଖେଳ ନୁହେଁ। ହଁ, ଆମ ଭାରତରେ ଏହା ସବୁଠାରୁ ଲୋକପ୍ରିୟ, କିନ୍ତୁ ପୁରା ବିଶ୍ୱରେ ନୁହେଁ। ସବୁଠାରୁ ଲୋକପ୍ରିୟ ଖେଳ ହେଲା ଫୁଟବଲ୍। ପ୍ରାୟ 211ଟି ଦେଶ ଫୁଟବଲ୍ ଖେଳୁଥିବା ବେଳେ କ୍ରିକେଟ୍ ଖେଳନ୍ତି ମାତ୍ର 104ଟି ଦେଶ। କିନ୍ତୁ ଏତେ କଥା ହେଲା ପରେ ବି ମୋ ଭଳି ଆପଣମାନଙ୍କୁ ମଧ୍ୟ ଆଶ୍ଚର୍ଯ୍ୟ ଲାଗୁଥିବ ଯେ ଯଦି ବିଶ୍ୱରେ ଫୁଟବଲ୍ ଖେଳ ଏତେ ପ୍ରସିଦ୍ଧ, ତାହେଲେ ଆମ ଦେଶରେ କାହିଁକି ନୁହେଁ? ଏହାର ଏକମାତ୍ର କାରଣ ହେଲା, ଆମର ଏଠି ପ୍ରାୟତଃ ଫୁଟବଲ୍ ଖେଳର ନିୟମ ବା ରୁଲ୍ କେହି ଜାଣିନାହାନ୍ତି। ଆପଣମାନେ ବିଶ୍ୱାସ କରିବେନି, ମୁଁ ଯେତେବେଳେ ମୋବାଇଲରେ ଫୁଟବଲ୍ ମ୍ୟାଚ୍ ଦେଖୁଥାଏ, ଆମର ଏଠି କେତେଜଣ କହିବେ, "କ'ଣଟା ଇଏ ଦେଖୁଛି କେଜାଣି, କାହିଁ ତ କିଛି ବୁଝା ପଡ଼ୁନି।" ମାନେ ଏଇ ଅବସ୍ଥା ଆମର ଏଠି। ଏଇ ଗଲା ମାସ, ମାନେ ଏପ୍ରିଲ 25 ତାରିଖ ଦିନ ହିରୋ ସୁପର କପ୍ର ଫାଇନାଲ୍ ମ୍ୟାଚ୍ ଥିଲା ଆମ ଓଡ଼ିଶା ଏଫ୍ ସି ଆଉ ବେଙ୍ଗଲୁରୁ ଏଫ୍ ସି ମଧ୍ୟରେ। ଆମ ଗାଁର ପ୍ରାୟ ସବୁ ପିଲା ଆଇପିଏଲ୍ରେ ସେଦିନ ଗୁଜୁରାଟ ଟାଇଟାନ୍ସ ଆଉ ମୁମ୍ବାଇ ଇଣ୍ଡିଆନ୍ସ ମଧ୍ୟରେ ଚାଲିଥିବା ଲିଗ୍ ମ୍ୟାଚ୍ରେ ବ୍ୟସ୍ତ ଥିଲେ। ମୋତେ ଜଣେ ଆସି ସ୍କୋର୍ ପଚାରିବାରୁ ମୁଁ କହିଲି, 2-0ରେ ଫାର୍ଷ୍ଟ ହାଫ୍ରେ ଓଡ଼ିଶା ଆଗରେ ଅଛି। ସେ ମୋତେ ବଲ ବଲ କରି ଏମିତି ଚାହିଁଲା, ଛାଡ଼ ସେ କଥା, ଆଉ କ'ଣ କହିବି। କିନ୍ତୁ ଆମ ଗାଁରେ ସିନା ପିଲାମାନେ ଏବେ ଯାଏଁ ଫୁଟବଲ୍ ଖେଳକୁ ଜାଣିନାହାନ୍ତି, କିନ୍ତୁ ସେମାନଙ୍କ ମଧ୍ୟରେ ଭିତରେ କିଛି ଏମିତି ପିଲା ଅଛନ୍ତି, ଯେଉଁମାନେ କୁହନ୍ତି, "ହଁ ଭାଇ, ଆମର ବି ଫୁଟବଲ୍ ମ୍ୟାଚ୍ ଦେଖିବାକୁ ଇଚ୍ଛା ଯେ, କ'ଣ କରିବୁ, ଦେଖିଲେ ତ କିଛି ବୁଝା ହିଁ ପଡ଼ୁନି।" ସେଥିପାଇଁ ଆଜିର ମୋର ଏଇ ଭିଡ଼ିଓ। ମୁଁ ୟୁଟ୍ୟୁବରେ ଯେଉଁ ଭିଡ଼ିଓ ଦେଖିକି ଫୁଟବଲ୍ର ସବୁ ନିୟମ ଜାଣିଥିଲି, ଆଜି ସେଇ ଭିଡ଼ିଓ ବିଷୟରେ କହିବି। ଦେଖନ୍ତୁ ସାଙ୍ଗମାନେ, ଯଦି ଆମେ ଗୋଟେ ସ୍ପୋର୍ଟସକୁ ସପୋର୍ଟ ନ କରିକି କହିବା, କାହିଁକି ଏମିତି କିଛି କପ୍ ଆଣିପାରୁନାହାନ୍ତି ସେମାନେ, ଆମେ କାହିଁ ସେମାନଙ୍କୁ ସପୋର୍ଟ କରିବୁ, ତାହେଲେ ଏମିତି ହେବନି। ଆମକୁ କ୍ରିକେଟ୍ ଭଳି ଫୁଟବଲ୍କୁ ସମାନ ଭାବରେ ସପୋର୍ଟ କରିବାକୁ ପଡ଼ିବ। କେବଳ ଫୁଟବଲ୍ ନୁହେଁ, ହକି, କବାଡ଼ି, ଏକ୍ସଟ୍ରା ସବୁ ଏମିତି ଖେଳ ମଧ୍ୟ ଆମକୁ ସପୋର୍ଟ ଦେଖିବାକୁ ପଡ଼ିବ। ଆପଣମାନଙ୍କ ମଧ୍ୟରୁ ବହୁତ ଜାଣିନଥିବେ, ଆମ ଦେଶ ଫିଫା ରାଙ୍କିଙ୍ଗରେ 101 ନମ୍ବରକୁ ଉଠିଲାଣି। କାରଣ ଧୀରେ ଧୀରେ ଏବେ ଆମ ଦେଶ ଫୁଟବଲ୍ର ମଧ୍ୟ ଚାହିଦା ବଢ଼ିଲାଣି। ଆଇପିଏଲ୍ ଭଳି ଇଣ୍ଡିଆନ୍ ସୁପର ଲିଗ୍ ମଧ୍ୟ ବହୁତ ଲୋକପ୍ରିୟତା ହାସଲ କଲାଣି। ମୁଁ ଟିକେ ପୂର୍ବରୁ କହୁଥିଲି ନା ସୁପର କପ୍ ବିଷୟରେ? ଆମ ଟିମ୍, ମାନେ ଆମ ଓଡ଼ିଶା ଏଫ୍ ସି ଟିମ୍ ଏଥର ଚାମ୍ପିଅନ୍ ହୋଇଛି। କେତେ ବଡ଼ କଥା କହିଲେ? ଫୁଟବଲ୍କୁ ସମସ୍ତେ ଜାଣନ୍ତୁ, ବୁଝନ୍ତୁ, ଦେଖନ୍ତୁ ଆଉ ଆମ ଦେଶ ପାଇଁ ଦଳ ଖେଳୁଥିବା ଖେଳୁଥିବା ଦଳକୁ ସପୋର୍ଟ କରନ୍ତୁ। ସେଥିପାଇଁ ଆଜିର ମୋର ଏଇ ଛୋଟିଆ ପ୍ରୟାସ। ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ସ୍ପୋର୍ଟସ୍ ଇନ୍ ହିନ୍ଦୀ ଚ୍ୟାନେଲ୍ର ଲିଙ୍କ୍ ଦେଇଛି। ଯାଆନ୍ତୁ, ସମସ୍ତେ ସେଇ ଭିଡ଼ିଓଟିକୁ ଦେଖନ୍ତୁ। ମୋର ବିଶ୍ୱାସ, ଆପଣ ମାନେ ମୋ ଭଳି ସେ ଭିଡ଼ିଓରୁ ଫୁଟବଲ୍ର ନିୟମ ସବୁକୁ ଜାଣିପାରିବେ। କାରଣ ମୁଁ ମଧ୍ୟ ଏହି ଭିଡ଼ିଓରୁ ହିଁ ମୋର ସବୁ ଫୁଟବଲ୍ ରିଲେଟେଡ଼୍ ଡାଉଟ୍ କ୍ଲିୟର୍ କରିଥିଲି। ଆପଣମାନଙ୍କୁ ତ ୟୁଟ୍ୟୁବରେ ବହୁତ ଗୁଡ଼ିଏ ଭିଡ଼ିଓ ମିଳିଯିବ, କିନ୍ତୁ ଏଇ ଭିଡ଼ିଓଟି ସବୁଠୁ ବେସିକ୍, ମାନେ ଆପଣଙ୍କୁ ବହୁତ ବେସିକ୍ ଲେଭେଲ୍ରୁ ବୁଝିବାକୁ ସାହାଯ୍ୟ କରିବ ଫୁଟବଲ୍ର ରୁଲ୍ ବିଷୟରେ। ଆଉ ଗୋଟେ କଥା ଦେଖନ୍ତୁ ସାଙ୍ଗମାନେ, ଆମେ ଯଦି ଡାଇରେକ୍ଟ ଏଇ ଭିଡ଼ିଓ ଦେଖିକି କହିବା ଥରକେ ସବୁ ରୁଲ୍ ଶିଖିଯିବା, ସବୁ ବୁଝିଯିବା, ତାହେଲେ ଏହା ଭୁଲ। ବେସିକ୍ ଜିନିଷ କ୍ଲିୟର୍ କରିବା ସହିତ ମ୍ୟାଚ୍ ଦେଖିବା ବି ବହୁତ ଜରୁରୀ। କାରଣ ମ୍ୟାଚ୍ ଦେଖିବା ସହିତ ଆପଣ ଫୁଟବଲ୍ର ସବୁ ରୁଲ୍ ମଧ୍ୟ ଧୀରେ ଧୀରେ ଜାଣିପାରିବେ। ତେବେ ସାଙ୍ଗମାନେ, ଆଗକୁ ସାଫ୍ ଚାମ୍ପିଅନସିପ୍ ଅଛି, ଏସବୁ ଡାଉଟ୍ କ୍ଲିୟର୍ କରିନିଅନ୍ତୁ ଆଉ ଆରାମରେ ଫୁଟବଲ୍ର ମଜା ନିଅନ୍ତୁ। ଜୟ ଜଗନ୍ନାଥ।